ନାମ ବିକ୍ରମ ମଣ୍ଡଳ। ମୁଁ ପ୍ଲସ୍ ଟୁ ଫାଷ୍ଟ ଇୟର ଆର୍ଟ୍ସରେ ପାଠ ପଢ଼େ। ମୁଁ ଯେତେବେଳେ ଗାଁରେ ଥିଲି, ମୋ ବାପାଙ୍କ ସହିତ ଆମେ ସକାଳୁ 5ଟାରେ ଆମେ ଚାଷ କରିବା ପାଇଁ ଯାଉ। ମୁଁ ସେତେବେଳେ ଛୋଟ ଥିଲି, ଆଉ ମୁଁ ତ ସେତେବେଳେ କାମ କରୁ ପାରୁନଥିଲି, ମାନେ କ'ଣ ମୁଁ ଛୋଟ ଥିଲି ସେଥିପାଇଁ ମୁଁ ପାରୁନଥିଲି, ଯେହେତୁ ମୁଁ ଗାଈ ଗୋରୁମାନଙ୍କୁ ମୁଁ ଚରାଉଥିଲି। ପାଠ କ'ଣ କିଛି ଜାଣିନଥିଲି। ମୋ ମାମୁଁ ଆସିକି କହିଲେ କି ଆଉ ମୋତେ ଆମ ବାପାଙ୍କ ସହିତ କଥା ହେଲା ପରେ ଆସି କହିଲେ କି ଏ ବାବୁକୁ ଏମିତିଆ ସ୍କୁଲ ଗୋଟେ ଅଛି ଭୁବନେଶ୍ୱରରେ, ଆଉ ତାକୁ ସେଟାକୁ ପଳେଇବା କି ପଚାରି ଆସୁଥିଲେ। ଆଡ଼ମିସନ୍ କରିବା ପାଇଁ ଆମକୁ କହିଥିଲେ, କିନ୍ତୁ ସେଦିନଠୁ ମୋ ବାପା ମୋତେ କହିଲେ କି ଆଉ ଭୁବନେଶ୍ୱରରେ ଆଡ଼ମିସନ୍ କରିବୁ କହିକି ସେଇଠି ଆମକୁ ଡେଟ୍ କହିଥିଲେ ସେଇ ଡେଟ୍କୁ ଆସିବା ପାଇଁ। 2008 ମସିହାରେ ମୁଁ ପ୍ରଥମ କ୍ଲାସ୍କୁ ଏଇଠି ମୋତେ ଆଡ଼ମିସନ୍ କରେଇଲେ। ଆଡ଼ମିସନ୍ ହେଲା ପରେ ମୁଁ ଯେତେବେଳେ ରହିଲି ଏଇଠି ମୋତେ ରହିବା ପାଇଁ ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ଓଡ଼ିଆ ଜାଣିନଥିଲି, ଯାହା ଜାଣିଥିଲି କାଲି ଆମ ନିଜ ଭାଷା ଜାଣୁଥିଲି, ଆଉ ନିଜ ମାତୃଭାଷା, ଆଉ ମୁଁ ପିଲାମାନଙ୍କ ସହିତ ମୁଁ ମିଶି ପାରୁନଥିଲି କି ସେମାନଙ୍କ ସହିତ ମୁଁ କଥା ହେଇପାରୁନଥିଲି। ସେଥିପାଇଁ ମୁଁ ପିଲାମାନଙ୍କୁ ଦେଖେ, ସେମାନଙ୍କୁ ବି ମୋତେ ଡର ଲାଗେ କି ସେମାନଙ୍କୁ ମୁଁ କିଛି କୁହେନି କି ମୁଁ କାହା ସହିତ ମିଶୁନଥିଲି, ମୁଁ ଜଣେ ଜଣେ ବୁଲୁଥିଲି। ମୁଁ 2011 ମସିହାରେ ଜୁଡ଼ୋ ଖେଳିବା ଆରମ୍ଭ କଲି, ମୁଁ ସେତେବେଳେ ଚତୁର୍ଥ କ୍ଲାସ୍ ଥିଲି। ଏଇଠି ବାଲିରେ ଖେଳୁଥିଲୁ, ସେତେବେଳେ ମ୍ୟାଟ୍ ଆମର ନଥିଲା, ମୁଁ ବାଲିରେ ଖେଳୁଥିଲୁ। ସାର୍ ମୋତେ ଶିଖେଇଲେ ଫାଷ୍ଟ ପଢ଼ିବାଠୁ ଆରମ୍ଭ କରି କେମିତି ମାରିବା, କେମିତି କ'ଣ ଜଣକୁ କେମିତି ଯଦି ମାରିବେ କେମିତି ନିଜକୁ ସେଭ୍ କରିପାରିବା, ସେ ବିଷୟରେ ମୋତେ ଆଗ ସାର୍ ସବୁ କହିଲେ। କି ଜୁଡ଼ୋ ଖେଳଟା ଏମିତି କି ଅଲମ୍ପିକ୍ ଇଣ୍ଟରନ୍ୟାସନାଲରେ ସବୁକିଛି ଅଛି, କି ଆଗକୁ ବି ବଢ଼ିବା ପାଇଁ ବି ସବୁକିଛି ସୁଯୋଗ ଅଛି। ଯେତେବେଳେ ମୁଁ ପ୍ରାକ୍ଟିସ୍ କଲି, ତା'ପରେ ଟେକ୍ନିକ୍ ଶିଖିଲା ପରେ ମୁଁ ପ୍ରଥମ ପାରାଦୀପକୁ ଷ୍ଟେଟ୍ ମିଟ୍ ଖେଳିବା ପାଇଁ ଯାଇଥିଲି। ମୁଁ 5ଟା ଷ୍ଟେଟ୍ ମିଟ୍ ଖେଳିଛି, ଆଉ ନ୍ୟାସନାଲ୍ ଗୋଟିଏ ଖେଳିଛି। ଏବେ ଆଉଥରେ ମୁଁ ଏବେ ସିଲେକ୍ସନ୍ ପାଇଛି କି ପାରାଦୀପ ଯାଇଥିଲି ମୁଁ ଷ୍ଟେଟ୍ ମିଟ୍, ମୁଁ ନ୍ୟାସନାଲ୍ ପାଇଁ ଏବେ ସିଲେକ୍ସନ୍ ପାଇଛି। ମୋ ବାପା ମାଆମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେକେଣ୍ଡ ଟାଇମ୍ ଦେବି ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, କି ଏଇ ଅନୁଷ୍ଠାନରେ ଆସିକି ଏମିତିଆ ଅନୁଷ୍ଠାନକୁ ଗଢ଼ିଛନ୍ତି ଯେ ମୁଁ ଏଇ ଅନୁଷ୍ଠାନରେ ମୁଁ ଅଛି, ଏବଂ ଆମ କୋଚ୍ ଯିଏ କାନ୍ଦନ ମୁର୍ମୁ, ସେ ମୋତେ ଏତିକି ଶିଖେଇଛନ୍ତି ବୋଲି ମୁଁ ଆଜି ନ୍ୟାସନାଲ୍ ଖେଳିପାରିଛି।